ସୁଟିଂ ସେଟ୍ରେ କେବେ କାନ୍ଦିଛନ୍ତି କି କେବେ କିଏ ଗାଳି ଦେଇଛନ୍ତି କିଏ ଡାଇରେକ୍ଟର ହେଲେ କିଏ ପ୍ରଡ୍ୟୁସର ହେଲେ କୋଉ ଆକ୍ଟର ହେଲେ କାହିଁକିନା ଆପଣ ଯେହେତୁ ସାନ ସମସ୍ତେ ପ୍ରାୟତଃ ଆପଣଙ୍କଠୁ ବଡ଼ ଥିବେ କେମିତି କେବେ କାନ୍ଦିଛନ୍ତି କି ଗାଳି ଦେଇଛି ହଁ ଆକ୍ଚୁଆଲି ଗୋଟେ ମୋର ଏବେ ଲାଷ୍ଟ ଫିଲ୍ମ ଥିଲା ତା ସେ ସ୍ଲୋ ମୋସନ ମାନେ ଗୀତଟାକୁ ହାଇ ସ୍ପିଡ଼ରେ ଗାଇବାର ଥିଲା ମୋତେ ତ ସେଇଟା ଲାଇଫ୍ରେ କେବେ ଏକ୍ସପିରିଏନ୍ସ ନାହିଁ ହାଇ ସ୍ପିଡ଼ ଗୀତ ଗାଇବା ଦାଟ୍ ଟୁ ଫିଲ୍ରେ ଆଉ ବହୁତ ଇମୋସନାଲ୍ ସଙ୍ଗଟା ଥିଲା ତ ସେଠି ବାରମ୍ବାର ଯେତେବେଳେ ଟେକ୍ ଗଲା ସେତେବେଳେ ଗୋଟେ ଗାଳି ପଡ଼ିଲା ଖରା ବହୁତ ହେଉଥିଲା ସେତେବେଳେ ପାଦରେ ଗୋଟେ କଣ୍ଟା ବି ପଶିଯାଇଥିଲା ବାଉଁଶ କଣ୍ଟା ତ ସେଠି ମୁଁ ଭୁଜରେ କାନ୍ଦିଥିଲି ମାନେ ହେବନି କି ଆଉ ମାନେ ଗୀତଟା ପୁରା ଡିପେଣ୍ଡ କରୁଛି ମୋ ଉପରେ ସେଥିପାଇଁ ଟିକେ ବହୁତ ଭେରାଇଟି ହେଇଯାଇଥିଲା ସେ ଟାଇମ୍ରେ ଆଜି ପର୍ଯ୍ୟନ୍ତ ଯେତେ ସ୍କ୍ରିପ୍ଟ ଆପଣ ଦେଖିଛନ୍ତି କି ଯେତେ ଜାଗାରେ କାମ କରିଛନ୍ତି କି ଯେଉଁଠିକି ବି ଯାଆନ୍ତି କେବେ ଏମିତି ହେଇଛି ଆପଣଙ୍କୁ ସିଲେକ୍ଟ କରାହେଇଯାଇଥିବ ପୁଣି ରିଜେକ୍ଟ କରାହେବ ରିଜେକ୍ସନ୍ର ସାମ୍ନା କେବେ କରିଛନ୍ତି ଏବେ ଯାଏଁ ହଁ ଏଗ୍ରିମେଣ୍ଟ ପରେ ବି ରିଜେକ୍ଟ ହେଇଛି ସେମିତି ହଁ ତ ତାକୁ ଆପଣ କେମିତି ନିଅନ୍ତି ଭଲରେ ନିଅନ୍ତି ନା ତାକୁ ଆଉ ଟିକେ ଚ୍ୟାଲେଞ୍ଜ ହିସାବରେ ନିଅନ୍ତି ନା କ'ଣ ଯେତେବେଳେ ରିଜେକ୍ସନ୍ ଆସେ ସେଇ ଟାଇମ୍ରେ ଟିକେ ଡିମୋଟିଭେଟ୍ ହେଇଯାଏ ବଟ୍ ତାପରେ ଧୀରେ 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 କଭର୍ କରିଦିଏ ମୁଁ ନିଜକୁ ଆପଣ ପୂର୍ବରୁ ଆମେ ଆପଣଙ୍କୁ ଦେଖୁଥିଲୁ ଟିକେ ଆପଣ ହେଲ୍ଦି ଥିଲେ ଏବେ ଆପଣ ପୁରା ଗୋଟେ ପଏଣ୍ଟରେ ଅଛନ୍ତି ମାନେ ଗୋଟେ କ'ଣ ଜିରୋ ଫିଗର୍କୁ ଫଲୋ କରୁଛନ୍ତି ନା କ'ଣ ହଁ ଦେଖନ୍ତୁ ଆମେ ଯେହେତୁ ଆକ୍ଟ୍ରେସ୍ ପ୍ରୋଫାଇଲ୍ରେ ଅଛୁ କ୍ୟାମେରା ଅନୁଯାୟୀ ତ ଆମକୁ ସ୍ଲିମ୍ ହେବାକୁ ପଡ଼ିବ ବଟ୍ ସେମିତି ଦେଖିବାକୁ ଗଲେ ମୁଁ ବହୁତ ଫୁଡ଼ି ମୋତେ ଖାଇବା ବହୁତ ପସନ୍ଦ ବଟ୍ ଯେହେତୁ ଏଇ ଫିଲ୍ଡରେ ଅଛି ଏକ୍ସରସାଇଜ୍ ଆଣ୍ଡ ଫୁଡ଼ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରିବାକୁ ପଡ଼ୁଛି ବାରଣ ଥାଏ କି ଏଇ ଜିନିଷ ଖାଇବନି ସେ ଜିନିଷ ଖାଇବନି କି ଏଇ ଖଟା ଜିନିଷ ଆଇସ୍କ୍ରିମ୍ ଚକୋଲେଟ୍ ଏଇସବୁ ଜିନିଷ କିଛି ଖାଇବା ହଁ ସୁଗର ରହିଲା ଜଙ୍କ୍ ଫୁଡ଼୍ ରହିଲା ଏଗୁଡ଼ା ସବୁ ମନା ଥାଏ ଖାଇବା ପାଇଁ ବଟ୍ ମୁଁ ଖାଇଦିଏ ଟିକେ ଟିକେ ଲୁଚେଇକି ତା ସହିତ ୱାର୍କଆଉଟ୍ କରନ୍ତି ୱାର୍କଆଉଟ୍ ବହୁତ ହେଭି କରେ ଯେବେ ଟିକେ ଖାଇଦିଏ ସେ ଡବଲ୍ ଜିମ୍ ଦିନକୁ ଦୁଇ ଟାଇମ୍ କରିଦିଏଛି जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।